ଆମେ ଦେଖୁଛନ୍ତି ଅତ୍ୟନ୍ତ ତରହରିଆ ଭାବେ ପ୍ରପର ଇନଭେଷ୍ଟିଗେସନ୍ ନ ହୋଇକି ବିଧାୟକଙ୍କୁ ଆରେଷ୍ଟ କରାଯାଇଛି ଆଲିଗେସନ୍ ବୋଥ୍ ସାଇଡ଼ରୁ ଆଲିଗେସନ୍ ଅଛି କିଛି ଦିନ ହେବ ଗୋଟିଏ ନ୍ୟାରେଟିଭ୍ ତିଆରି ହୋଇଛି ବିଶେଷ କରି ପୋଲିସ ଷ୍ଟେସନରେ ଏବଂ ବ୍ଲକ୍ ଏବଂ ତହସିଲ ଏବଂ ବିଶେଷ କରି ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରେ ଆପଣ ଦେଖିବେ ଫେଜ୍ ୱାଇଜ୍ ସରକାରୀ ଦଳର ଏମାନେ କିଏ ସଭାପତି ଜିଲ୍ଲା କିଏ ବ୍ଲକ୍ ପଞ୍ଚାୟତ ଏହି ଟାଇପ୍ର ସଭାପତି ହିସାବରେ କାମ କରୁଛନ୍ତି ଏବଂ ଜେନେରାଲି ଗୋଟେ ଝଗଡ଼ା ଲାଗିଲେ ଜଣେ ଯଦି ଏଫ୍ଆଇଆର୍ ନେଇକି ଯାଇଛି ସିଏ ଯଦି ସରକାରୀ ଦଳର ହେଇଛି ତାକୁ ଅପେକ୍ଷା କରିବାକୁ ପଡ଼ୁଛି ଅନ୍ୟ ଜଣଙ୍କୁ କହୁଛନ୍ତି ତୁ ଆଣିକି ଏଫ୍ଆଇଆର୍ ଲେଖିକି ଦେଇ ସାର୍ ତା'ପରେ ଗୋଟେ ପୋଜିସନ୍କୁ ଆଣୁଛନ୍ତି ଦରକାର ପଡ଼ିଲେ ଯିଏ ଏଫ୍ଆଇଆର୍ ଦେଉଛି ତାକୁ ମଧ୍ୟ ଆରେଷ୍ଟ କରିବାକୁ ଓଡ଼ିଶା ପୋଲିସ ପଛଉନି କିନ୍ତୁ ଧନ୍ୟବାଦ ଦେବେ ଓଡ଼ିଶା ପୋଲିସକୁ ତାଙ୍କର ପାରିବା ପଣିବାକୁ ଦେବଗଡ଼ରୁ ଆସିକି ଜଣେ ବିଧାୟକକୁ ବାନ୍ଧିକି ନେଲେ କିନ୍ତୁ ସେଇ ସମ ପରିମାଣରେ କ'ଣ ପାଇଁ ତାଙ୍କର ସିଲେକ୍ଟିଭଲି ଆରେଷ୍ଟ କଲେ କ'ଣ ପାଇଁ ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ ଆକ୍ସନ୍ ଆସିଥିଲା ଆଲିଗେସନ୍ ସେଇଠି କ'ଣ ପାଇଁ ସ୍ଲୋ ରହିଲେ ଠିକ୍ ସେହିଭଳି ଭାବେ ইয়ে তো গোটিয়ে কথা নু ওশে মাত্র এই দুইটি কেস হয়েছে আমি দেখি কোণ হয়েছিল কড়াহি মমিতা কেস রে মমিতা মেহর কেস রে গোবিন্দ নিজে সে মন্ত্রীকে আসি পুলিশ ପଚାରିଛି ସେ କଥା କରିନାହିଁ ହଁ ଆମେ ବୁଝିପାରୁଛୁ ଯେ କଳାହାଣ୍ଡିରୁ ଭୁବନେଶ୍ୱର ବହୁତ ଦୂର କିନ୍ତୁ ଏଇଠି ତ ନୟାଗଡ଼ଟା ପାଖ ଥିଲା ଏଇଠି ତ ମାହାଙ୍ଗା ବହୁତ ପାଖ ଥିଲା ନୟାଗଡ଼ରେ ପରୀର ବାପା ମା ଆସିକି ଆଲିଗେସନ୍ ଦେଇଛନ୍ତି ମାହାଙ୍ଗାରେ ନିଜେ ଆଲିଗେସନ୍ ଅଛି ତେର ନମ୍ବର ମୁଦଲା ହେଉଛନ୍ତି ଆଇନ ମନ୍ତ୍ରୀ ବିଭିନ୍ନ ଜଜ୍ ବି ବାରମ୍ବାର ଡାଇରେକ୍ସନ୍ ଦେଲା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଇଣ୍ଟରୋଗସନ୍ କରିଛନ୍ତି କି କରିନାହାନ୍ତି ଏଇ ଯେଉଁ ନାରେଟିଭ୍ ତିଆରି କରୁଛନ୍ତି ସିଲେକ୍ଟିଭଲି ଆକୁ ନେବେ ଛାଡ଼ି ଦିଅନ୍ତୁ ଦେବଗଡ଼ ପୋଲିସ ଦେବଗଡ଼ ପୋଲିସ ପାଖରେ ଅଛି ଝାରସୁଗୁଡ଼ା ପୋଲିସ ଜଣଙ୍କର ମନ୍ତ୍ରୀଙ୍କର ରୋଷେଇ ଆତ୍ମହତ୍ୟା କରୁ କି ତାଙ୍କୁ ମାରି ଦିଆଯାଉ ସେ ବିଷୟରେ ମଧ୍ୟ କୌଣସି ତତ୍ପରତା ଦେଖାଇ ପାରିଲାନି ଝାରସୁଗୁଡ଼ା ପୋଲିସ ଆମେ ସେଇଥିପାଇଁ କହୁଛୁ ଏମାନେ ସିଲେକ୍ଟିଭଲି ତାଙ୍କର ରଖିଛନ୍ତି ଆପଣ ଦେଖିଥିବେ ଦୁର୍ଗାଶିଷ ବାବୁ ନିକଟ ଅତୀତରେ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନର ଅପାର ସଫଳତା ପରେ ଗଦଗଦ ହୋଇକି ଓ ଏସ୍ ଆସୋସିଏସନ୍ ଆଇ ପି ଏସ୍ ଆସୋସିଏସନ୍ ଓ ଆଇଏସ୍ ଆସୋସିଏସନ୍ ନବୀନ ନିବାସରେ ଗଲେ ସେଠି ଗେଣ୍ଡୁମାଳ ଦେଇକି ଉତ୍ସାହିତ ସମ୍ବର୍ଦ୍ଧନା ଦେଲେ ଏବଂ ତାଙ୍କୁ ଗୁରୁମନ୍ତ୍ର ଦେଲେ ତାଙ୍କୁ ହିଁ ଗୁରୁମନ୍ତ୍ର ଦିଆଯାଇଛି ଯେ ଏଇ ଗୁରୁମନ୍ତ୍ର ଯାହା ଯେଉଁମାନେ ଅପୋଜିସନ୍ ଅଛନ୍ତି ସେମାନେ ଯଦି କୌଣସି ପରିସ୍ଥିତିରେ କେଉଁଠି ସ୍ଥିତି ଅଛନ୍ତି ତାଙ୍କୁ ଆରେଷ୍ଟ କର ୟେସ୍ ଯାହା କୁହା ହେଉଥିଲା ବୁକ୍ ବୁକ୍ ସର୍କୁଲାର ଫର୍ଟି ସେଭେନରେ କୌଣସି ପରିସ୍ଥିତିରେ ଗୋଟିଏ ବି ଡିଓର ସାହସ ନାହିଁ

ତା'ର ଫଳ ମଧ୍ୟ ଏଇଟା ଭୋଗୁଛନ୍ତି ଏମାନେ ଏବଂ ଭାରତୀୟ ଜନତା ପାର୍ଟି ଏଠି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି କ'ଣ ପାଇଁ ଏ କୁମ୍ର କାନ୍ଦଣା କାନ୍ଦୁଛି ଭାରତୀୟ ଜନତା ପାର୍ଟି ଆମେ ବି ବୁଝିପାରୁନୁ କେନ୍ଦ୍ରରେ ବି ତାଙ୍କର ସରକାର ଅଛି ତାଙ୍କର ମଧ୍ୟ କେନ୍ଦ୍ର ମନ୍ତ୍ରୀଙ୍କୁ ଯେଉଁଭଳି ବ୍ୟବହାର କରାଗଲା ତା'ପରେ ମଧ୍ୟ ଆକ୍ସନ୍ ନେଲି ସେଥିପାଇଁ ଏମାନେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ମନ୍ତ୍ର ଦେଇଛନ୍ତି ଏମାନେ ଯେଉଁଭଳି ଏବେ ଦଳୀୟ କର୍ମୀ ଭାବରେ କାମ କରୁଛନ୍ତି ଆପଣ କଲେକ୍ଟର କଥା କୁହନ୍ତୁ ତହସିଲଦାର କଥା କୁହନ୍ତୁ ବିଡ଼ିଓ କଥା କୁହନ୍ତୁ କି ଏଣ୍ଟେୟାର୍ ଷ୍ଟାଫ୍ ସମସ୍ତେ ତ ମାର୍ଚ୍ଚିଂ କରିଥିଲେ ନବୀନ ନିବାସଙ୍କୁ ଗଧଗଧ ହୋଇଯାଇଥିଲା ଓଡ଼ିଶାରେ କ'ଣ ନା ଅପାର ସଫଳତା ପାଇଛି ମ୍ୟୁନିସିପାଲିଟି ଇଲେକ୍ସନରେ ଏବଂ ପଞ୍ଚାୟତ ନିର୍ବାଚନରେ ତା'ର ଫଳ ଯେଉଁଠି ଯଦି କାଁ ବା କିଏ ବଞ୍ଚିଛି ତାକୁ ମଧ୍ୟ ଏଭଳି ଭାବେ ଆଟାକ୍ କରେ ଏବଂ ସିଏ ଯେମିତି ସାଇଲେଣ୍ଟ ରହିବ ନହେଲେ ତାଙ୍କ ପାଖରେ ନତମସ୍ତକ ହେବ